କରୋନା ଯୋଦ୍ଧାଙ୍କ ନିଆରା ରାକ୍ଷୀ। ରାକ୍ଷୀ ବନ୍ଧନରେ ଘରକୁ ଯାଇପାରିଲେନି। ମହାମାରୀରେ ଆଗ ଧାଡ଼ିର ଯୋଦ୍ଧା ସାଜିଥିବା ଡାକ୍ତର କୋଭିଡ୍ କେୟାରରେ ମନାଇଛନ୍ତି ରାକ୍ଷୀ। ମନଉଣା ନକରି କୋଭିଡ୍ କେୟାର ସେଣ୍ଟରରେ ଥିବା ରୋଗୀଙ୍କ ହାତରେ ବାନ୍ଧିଛନ୍ତି ରାକ୍ଷୀ। ଏହି ହେଉଛନ୍ତି ଡାକ୍ତର ଶ୍ୱେତା ମିଶ୍ର। ଶ୍ୱେତା ଏବେ ଗଜପତି ଜିଲ୍ଲା ମୋହନା ବ୍ଲକର କାଳିଆପଟା କୋଭିଡ୍ କେୟାରରେ କାର୍ଯ୍ୟରତ। ଗତ ଜୁଲାଇ 20ରୁ ସେ ସେଠାରେ କାର୍ଯ୍ୟରତ ଅଛନ୍ତି। ଶ୍ୱେତାଙ୍କ ଘର ସୋନପୁର ସହରରେ। ସମ୍ବଲପୁରର ଓଡ଼ିଶା ମେଡିକାଲ କଲେଜ ଓ ହୋମିଓପାଥି ଆଣ୍ଡ ରିସର୍ଚ୍ଚ କଲେଜରୁ ପାସ୍ ଆଉଟ୍ ହେବା ପରେ ଫେବୃଆରୀ ମାସରୁ ମୋହନା ସିଏଚ୍ସିରେ କାର୍ଯ୍ୟରତ ଅଛନ୍ତି ସେ। ଡାକ୍ତର ଶ୍ୱେତା ମିଶ୍ରଙ୍କ ନିଆରା ରକ୍ଷା ବନ୍ଧନକୁ ନେଇ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟଟିନ୍।